ପହେଲା ଟ୍ରାକ୍ଟର ଚୋରି କଲା, ତାର୍ ପରେ ମୁଲଚାଲ କରୁଥିଲା। ଚୋରି ସାମାନ ଫିରାବାର୍ ଲାଗି ହ୍ୱାଟ୍ସଆପ୍ ନେ ଚୋରି ସାମାନ ରଖାଯାଇଥିବାର ଜାଗା ବତଉଥିଲା। ଟ୍ରାକ୍ଟର ଚୋରି ଘଟଣା ନେଇ ଜଣେ ବଦମାସ କେ ଗିରଫ କରିଛେ ବଲାଙ୍ଗୀର ଜିଲ୍ଲା ଲୋଇସିଆଁ ଥାନା ପୁଲିସ। ସୂଚନା ହିସାବେ ଖୁଜେନପାଲି ଗାଁର ଶାନ୍ତନୁ ମହାନନ୍ଦ ଗଲା 21 ତାରିଖ ଦିନ ଲୋଇସିଆଁ ଥାନା ନଗାଁର ନିରଞ୍ଜନ ପ୍ରଧାନଙ୍କର ଟ୍ରାକ୍ଟର କେ ଚୋରେଇ ନେଇଥିଲା। ଟ୍ରାକ୍ଟର ଚୋରି ହେଲା ପରେ ନିରଞ୍ଜନ ଲୋଇସିଆଁ ଥାନା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଖୋଲତାଡ଼ କରିଥିଲା ଲୋଇସିଆଁ ଥାନା ପୁଲିସ। ଗତ 21/22/2024 ରାତିରେ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ନିରଞ୍ଜନ ପ୍ରଧାନ, ଯାହାଙ୍କ ଘର ହେଉଛି ନଗାଁ ବି। ତାଙ୍କର ରୁଗୁଡ଼ି ଖାଲ ପାଖରେ ଗୋଟେ ଗ୍ରୋସରୀ ଦୋକାନ ଅଛି, ତାଙ୍କର ଗୋଟେ ଟ୍ରାକ୍ଟର ଅଛି। ସେ ତାଙ୍କ ଗ୍ରୋସରୀ ଦୋକାନ ଆଗରେ ଟ୍ରାକ୍ଟରଟାକୁ ରଖିଥିଲେ। ରାତିରେ କୌଣସି ଅଜଣା କଲ୍ପ୍ରିଟ୍ ସେ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଆଉ ସେଇ ଆଧାରରେ ଆମର ଗୋଟେ ଲୁଇସିଙ୍ଗା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 221/24/379 IPC ଗୋଟେ କେସ୍ଟେ ହେଇଥିଲା। ଆଉ ସେଥିରେ କେସ୍ଟାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରିକି, ଯେହେତୁ ଗୋଟେ ଟ୍ରାକ୍ଟରଟେ ଚୋରି ହେଇଛି, ଗୋଟେ ଟିମ୍ଟେ କରି ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଆମର ଟିମ୍ ବିଭିନ୍ନ ଦିଗକୁ ଆଧାର କରିକିରି ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଜଣେ ଏକ୍ୟୁଜି ଏଥିରେ ଇନଭଲ୍ଭ ଥିଲେ, ଶାନ୍ତନୁ ବ୍ରହ୍ମଚାରୀ ଆଲିଆସ୍ ମହାନନ୍ଦ, ତାଙ୍କ ଘର ଖୁଜେନପାଲି, ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକି ତାଙ୍କ ପାଖରୁ ଯେଉଁ ଚୋରି ଟ୍ରାକ୍ଟରଟାକୁ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ ସମୟରେ ମଧ୍ୟ ଜଣାଯାଇଛି, ଏଇ ଯେଉଁ ଶାନ୍ତନୁ ଆଲିଆସ ବ୍ରହ୍ମଚାରୀ ମହାନନ୍ଦ ଖୁଜେନପାଲି ଯିଏ ଅଛନ୍ତି, ତାଙ୍କର ଆଗରୁ ମଧ୍ୟ ଏଇ ଟ୍ରାକ୍ଟର ଚୋରିର କେସ୍ ଅଛି ତାଙ୍କ ନାଁରେ, ଯେଉଁଟାକି ଖପ୍ରାଖୋଲରେ ଗୋଟେ 38/24 ଆଉ ଆଗଲରେ 21/24 ଏକ ଦୁଇଟା କେସ୍ ଅଛି, ଯେଉଁଟାକି ସେ ଟ୍ରାକ୍ଟର ଚୋରି ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଇଏ ସେ ଟ୍ରାକ୍ଟରର ଚାବି ତାକୁ ମିସ୍ୟୁଜ୍ କରିକିରି, ମତଲବ ଡୁପ୍ଲିକେଟ୍ ଚାବି କରିକିରି, କେମିତି କରିକିରି ସେ ଟ୍ରାକ୍ଟରଟାକୁ ଚୋରି କରି ଷ୍ଟାର୍ଟ କରିକିରି ଧରି ପଳାଉଛି। ଏଇଟା ଟ୍ରାକ୍ଟରଟାକୁ ସେ ନେଇଯାଇଥିଲା ଆମର ରୁଗୁଡ଼ିଖାଲରେ ଯେଉଁ ଅଛି ଆମର କମ୍ପ୍ଲେନାଣ୍ଟଙ୍କର, ତାଙ୍କର ଗ୍ରୋସରୀ ଦୋକାନ ଅଛି, ସେ ଦୋକାନ ସାମ୍ନାରେ ସେ ନର୍ମାଲି ସବୁଦିନ ଟ୍ରାକ୍ଟରଟାକୁ ପାର୍କିଂ କରନ୍ତି। ଆଜ୍ ୟୁଜୁଆଲ୍ ସେଦିନ ମଧ୍ୟ ରାତିରେ ପାର୍କିଂ କରିଥିଲେ 21 ତାରିଖ ଦିନ ରାତିରେ। ଆକ୍ୟୁଜ୍ ତାକୁ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଟ୍ରାକ୍ଟରଟା ଆମେ ସେ ବ୍ରହ୍ମଚାରୀ ଜଣେ ସୋନପୁରରେ ନେଇକରି ଲୁଚାଇକି ରଖିଥିଲା, ଆମେ ସେ ପାଖରୁ ତାକୁ ରିକଭରି କରିଛୁ। ଗଲା 2 ତାରିଖ ଦିନ ସୋନପୁର ଜିଲ୍ଲା ପୁଆ ଗାଁର ଶିଶୁ ମନ୍ଦିର ଠାନୁ ଟ୍ରାକ୍ଟର ଉଦ୍ଧାର ବେଲ୍କେ ବ୍ୟାଟେରୀ ଆର୍ କିଛି ଯନ୍ତ୍ରପାତି ଖୋଲି ନେଇଥିଲା ବଦମାସ। କିଛିଦିନ ଆଘନୁ ଖପ୍ରା ଖୋଲ ନେଇ ଟ୍ରାକ୍ଟର କେସ୍ ଥି ଶାନ୍ତନୁର ହାତ ଥିବାର ଜାନବାର୍କେ ପାଇଛେ ପୁଲିସ। ବଦମାସକେ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ପୁଲିସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।